ମାଛ ଫ୍ରାଏ କରୁଛି କିନ୍ତୁ ଦର୍ଶକ ପ୍ରବଳ। ଦେଖନ୍ତୁ ଦର୍ଶକ ଲୁଚି ଯାଉଛନ୍ତି କ'ଣ କରିବେ। ହ୍ୟାଲୋ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ମୁଁ ସେଇଠି ଆପଣଙ୍କୁ ୱେଲକମ୍ କରୁଛି ଆଉ ଗୋଟେ ମର୍ଣ୍ଣିଂ ବ୍ଲଗ୍ରେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ଦେଖନ୍ତୁ କୁହୁଡ଼ି ବି ହେଇଛି ସେଇଭଳିଆ। ତ ମୁଁ ଷ୍ଟାର୍ଟ କରିଦେଇଛି ପୁଣି ମର୍ଣ୍ଣିଂ ୱାକ୍ରୁ ଚାଲୁଛି। ଆପଣମାନେ ଷ୍ଟାର୍ଟ କଲେଣି? ଯଦି ଷ୍ଟାର୍ଟ କରିନାହାନ୍ତି ଜଲ୍ଦି ପଳେଇ ଆସନ୍ତୁ। ମର୍ଣ୍ଣିଂ ୱାକ୍ ଦ୍ୱାରା ଆପଣ ବଡି ବି ହାଲକା ରହିବ ଆଉ ଦିନ ସାରା ଫ୍ରେଶ୍ ବି ଲାଗିବ। ଏକ୍ସରସାଇଜ୍ ସରିବା ପରେ ମୁଁ ଟିକେ ସନରାଇଜ୍ର ଭିଡ଼ିଓ ରେକର୍ଡ଼ କରିଦେଇଥିଲି, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। ପଳେଇ ଆସିଥିଲି ଟିକେ ଖରା ଖାଇବା ପାଇଁ ବାହାରକୁ ଆସିଲା ବେଳେ। ତାପରେ ଆସିକି ମୁଁ ଟିକେ ମ୍ୟାଗି ବନେଇ ଦେଇଥିଲି ବ୍ରେକଫାଷ୍ଟରେ ଖାଇବା ପାଇଁ। ଏକ୍ସରସାଇଜ୍ ସାରିକି ଫେରିଲା ବେଳେ ମାଛ ଟିକେ ଆଣିଥିଲି, ତାକୁ ଫ୍ରାଏ କରିଦେଇଥିଲି ଭଲ ଭାବରେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଷ୍ଟେ ଟ୍ୟୁନ୍।